এই କଙ୍କଡ଼ା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କାହିଁକି ହେଲା ଆଉ ଗରମ ପାଣିରେ କିଏ ପଡ଼ିଗଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଶୁକ୍ରବାର ସକାଳୁ ସକାଳୁ ସ୍ୱାମୀ ମାଛ ଆଣିବାକୁ ମାର୍କେଟ ବାହାରିଗଲେ। ସେଇଠି ଯାଇ ଦେଖିଲେ କଙ୍କଡ଼ା ରେଟ୍ ବହୁତ କମ୍ ଅଛି। ମାନେ କହିବାକୁ ଗଲେ ଏଇ ସାଇଜ୍ର କଙ୍କଡ଼ା ଆମର ପ୍ରାୟତଃ 500 କି 600 ଟଙ୍କା ଦିଆ ହୋଇକି ଆସେ, ହେଲେ ଆଜି କଙ୍କଡ଼ାର ରେଟ୍ 400 ଟଙ୍କା ଥିଲା। ସ୍ୱାମୀ ଆଉ ବେଶୀ ନ ଭାବିକି କଙ୍କଡ଼ା 1 କିଲୋ ଧରିକି ପଳେଇ ଆସିଲେ। ଘରେ ଆସି ମୋତେ କହିଲେ ବଡ଼ ବଡ଼ କଙ୍କଡ଼ା କମ୍ରେ ମିଳିଲା, ସେଇଥିପାଇଁ ନେଇ ଆସିଲି, ତମେ ଖାଇ ପିଇ କାମ ସାରିଦିଅ, କଙ୍କଡ଼ା ବାଛିବା। ତାଙ୍କ କଥା ଶୁଣି ସବୁ କାମ ସାରିଲି, କଙ୍କଡ଼ା ବାଛିବାକୁ ଗଲି। କିଛି କଥାକୁ ନେଇକି ତାଙ୍କର ମୋର ଝଗଡ଼ା ହେଇଗଲା। ଆଉ ମୁଁ ରାଗିକି ପଳେଇ ଆସିଲି। ଆଉ ସେ ବି କଙ୍କଡ଼ା ନ ବାଛିକି ଘରେ ଆଣି କଙ୍କଡ଼ା ରଖିଦେଲେ। ସବୁଠୁ ବଡ଼ କଥା ହେଲା ଏଇଟା ଯେ ହେଲେ କଙ୍କଡ଼ା ଏବେ କେମିତି ବଛା ହେବ, ମୁଁ ତ ବାଛି ପାରିବିନି, ଆଉ ସେ ବି ରାଗିକି ବସିଛନ୍ତି। 12ଟା ବାଜିଲାଣି, ରୋଷେଇ କେତେବେଳେ କରିବି, ଏଇ ସବୁ କଥା ଭାବିକି ଉଠିଲି। ଆଉ ଯାଇକି ଗରମ ପାଣି ବସେଇଲି। ସବୁ କଙ୍କଡ଼ାକୁ ଗୋଟି ଗୋଟି କରି ଗରମ ପାଣିରେ ପକେଇଦେଲି। ଆଉ ତାପରେ କଙ୍କଡ଼ାକୁ ବାଛି ଧୋଇ ତରକାରୀ ବନେଇଲି। ରୋଷେଇ ସରିଲା ପରେ ସ୍ୱାମୀଙ୍କୁ ନେଇ ଖାଇବାକୁ ଦେଲି। ତରକାରୀ ଏତେ ଟେଷ୍ଟି ହେଇଥିଲା ଯେ ସେ ଭାତ ନ ଖାଇକି ଖାଲି ତରକାରୀ ଖାଇଲେ। ହେଲେ ମୋତେ ଟିକେ ଟେଷ୍ଟଟା କମ୍ ଲାଗିଲା, କାରଣ ଗରମ ପାଣିରେ କଙ୍କଡ଼ା ସିଝେଇଲି ସିନା, ତାର ସବୁ ଇଟ ବାହାରିଗଲା। ମାନେ କହିବାକୁ ଗଲେ କଙ୍କଡ଼ାର ସବୁ ଇଟ ଶସ